ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ କଥା କହୁଛି। ମୁଁ ଏବେ ଦୋକାନରେ ଅଛି ତ ଗୋଟେ ମନ ହେଲା ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିପାଇଁ ଏ କଥାଟାକୁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଜିକାଲି ବୟସ୍କ ଲୋକମାନେ, ମାନେ ଗୋଟେ ପୁଅ ହଉ କି ସ୍ତ୍ରୀ ଲୋକ ହଉ, ବୟସରେ ବହୁତ ବୟସ ତାଙ୍କୁ ହେଇଥିବ ଆଉ ତାଙ୍କର ପୁଅ ଝିଅ ବି ଥିବ, ବହୁତ ପୁଅ ଝିଅ ବି ପାଠ ପଢ଼ୁଥିବେ, ବଡ଼ ବଡ଼ ପୁଅ ଝିଅ, ସେମାନେ ନିଜ ହିତାହିତ ଜ୍ଞାନ ଭୁଲି ପର ଝିଅ ବୋହୂ ନାଁରେ ଶୁଖିଲାରେ ବଦନାମ କରୁଛନ୍ତି। ମୁଁ ମୋ କଥା କହୁନି, ମୁଁ ସମାଜକୁ ନେଇକି କହୁଛି। ପର ଝିଅକୁ ବଦନାମ କରୁଛନ୍ତି, କିନ୍ତୁ ଥରେ ଭାବିବା ଦରକାର। ମାନେ ମିଛ ସତ କହି, ଯେଉଁଟା ସତ ନୁହଁ ଯେ ମୁଁ ତାକୁ ଏ ସେ ମୋତେ କେଉଁ ଜିନିଷ ମାଗିଥିଲା, ମୁଁ ତାକୁ ଦେଇଥିଲି, ସେ ଏମିତି ବହୁତ କିଛି କଥା ମିଛ ସତ ଲଗେଇକି କହୁଛନ୍ତି। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ତମେମାନେ ସିନା ପର ଝିଅ ବୋହୂ ନାଁରେ ବଦନାମ କରିଦେଲ, କିନ୍ତୁ ତମର ବି ଝିଅ ଅଛି ନା ନାହିଁ? ତମର ବି ପୁଅମାନେ ଅଛନ୍ତି। ତ ସେଇ ଫଳଟା ତମ ଉପରେ ବି ପଡ଼ିବ, ଦିନେ ଆଜି ନହେଲେ କାଲି ପଡ଼ିବ। ଯେତେବେଳେ ତମ ଝିଅ ଆଉ ତମ ପୁଅ ଯେତେବେଳେ ଖରାପ କାମ କରିବେ, ସେତେବେଳେ ତମେ ଜାଣିବ ଯେ ପର ଝିଅ ବୋହୂ ନାଁରେ ବଦନାମ କରିବା କେତେ ସହଜ। ହଁ, ଏମିତି ବହୁତ ଲୋକ ଅଛନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଏ କଥାଟା ମୋର ଭଲ ଭାବରେ ମନେ ରଖିଥିବ, ଯେତେବେଳେ ତମେ ପର ଝିଅ ନାଁରେ, ବୋହୂ ନାଁରେ ଗପିବ, ଘରେ ତମର ସ୍ତ୍ରୀ, ତମ ଝିଅ ବି ଅଛି, ତ ଟିକେ ଦେଖି ଚାହିଁକି ଗପ। ସୋ ବି କେୟାରଫୁଲ୍। ଗପିବା ଆଗରୁ 10 ଥର ଭାବ, ମୁଁ ତା ବିରୁଦ୍ଧରେ କ'ଣ ଗପୁଛି, ମୋର ଏଇଟା କହିବାଟା ଠିକ୍ ନା ଭୁଲ? କର୍ମର ହିସାବ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ। ଜୟ ଜଗନ୍ନାଥ।